ଆଶ୍ଚର୍ଯ୍ୟ କଥା ସବୁ ଶୁଣିଲେ ଆପଣମାନଙ୍କ ବି ଛାତି ଥରିଯିବ, ଆପଣମାନଙ୍କ ମନରେ ବି ଭୟ ସୃଷ୍ଟି ହେବ। ଯିଏ ବି ଏ କଥା ଶୁଣିଲା, ଏ କାହାଣୀକୁ ଶୁଣିଲା, ତାକୁ ଗୋଟେ ମାନେ ଭୟାନକ କାହାଣୀ ଭଳି ତାକୁ ହିଁ ଫିଲ୍, ଜୀବନଟାକୁ ବର୍ବାଦ କରିକି ରଖିଦେଲା, ପୁରା ମୃତ୍ୟୁ ମୁଖକୁ ନେଇଯାଇଥିଲା ଗେଲିକୁ। ମାନେ ଗୋଟେ ଅଲଗା ଏନର୍ଜିର ଆଭାସ ହେଇଛି ସମସ୍ତଙ୍କୁ। ଜୟ ଜଗନ୍ନାଥ ଏସଟି ଫ୍ୟାମିଲି। ମତେ ଏମିତି ଗୋଟେ ମାରାତ୍ମକ ରୋଗ ହେଇଛି, ଆଉ ଏତେ ମାତ୍ରାରେ ହେଇଛି ଯୋଉଥିପାଇଁ କି ମେଡିକାଲ ସାଇନ୍ସ ଅନୁସାରେ ମୋର ଏ ରୋଗ କେବେ ଭଲ ହେଇପାରିବନି, ମୁଁ ନିଜ ଗୋଡରେ ଚାଲି ପାରିବିନି, ଆଉ ମୋ ଗୋଡ ଯୋଉ କାମ କରୁନି କେବେ ବି ମୋ ଗୋଡରେ ସେନ୍ସ ଫେରିବନି। ଆପଣ ମାନେ ବହୁତ ସାରା କ୍ୱେଶ୍ଚନ କରୁଛନ୍ତି, ମୁଁ ଜନ୍ମରୁ ଚାଲିପାରେନି, ନା ମୋର ଆକ୍ସିଡେଣ୍ଟ ହେଇଥିଲା, ମତେ ପାରାଲିସିସ୍ ରୋଗ ହେଇଛି, ନା କଣ ହେଇଛି। ପିଜି ପର୍ଯ୍ୟନ୍ତ ମୁଁ ନର୍ମାଲ ଚଲା ବୁଲା ଦୌଡ଼ା ଆଉ ମାନେ ପୁରା ଫ୍ରିଲି କରିପାରୁଥିଲି, ଟିକେ ବି କିଛି ମୋ ଦେହରେ ପ୍ରୋବ୍ଲେମ ନଥିଲା। ମୁଁ ପିଜି କମ୍ପ୍ଲିଟ୍ ପରେ ଘରେ ଆସିକି 1 ବର୍ଷ ରହିବା ପରେ ଏପ୍ରିଲ 15 ତାରିଖ 2019 ମସିହାରେ ମୁଁ ରାତିରେ ଆରାମସେ ଶୋଇଛି ଖାଇ ପିଇକି। ସଡନ ମତେ ଲାଗିଲା ମୋ ପିଠିର ସ୍ପାଇନାଲ କର୍ଡର ଏଇ ଜାଗାରେ ଯେମିତି ଗୋଟେ ପଥର, ଏତିକି ଓଜନ ତ ନିହାତି ପଥରଟାକୁ କିଏ ମୋ ପିଠିରେ କଚାଡ଼ି ଦେଲା। ମୁଁ ଚଟାସ କିନା ଉଠି ପଡିଲି ନିଦରୁ। ଉଠି ପଡିଲି ଯେତେବେଳେ ମାନେ ଏଇ ଜାଗାଟା ଖାଞ୍ଚି ଧରିନେଲା, ପୁରା ବ୍ୟାକ୍ ସହ ଫ୍ରଣ୍ଟ ପୁରା ଏମିତି ଏରିଆ, ପୁରା ଏତିକି ଏରିଆ କଭର ହେଇକି ପୁରା ଖାଞ୍ଚି ଧରିନେଲା ମୋ ବଡି। ଆଉ ମାନେ ମୁଁ ନିଶ୍ୱାସ ନେଇ ପାରିଲିନି, ଏମିତି ନିଶ୍ୱାସ ରହିଲି। ମୁଁ ସଡନଲି ଉଠିଲି, ଉଠିକି ମାନେ ମୁଁ ସଡନ ବୁଝି ପାରିଲିନି କଣ ହେଲା। ମୁଁ ଉଠିକି ଠାକୁରଙ୍କ ବିଭୂତି ଯେହେତୁ ସବୁବେଳେ ମାରେ, ବିଭୂତି ମାରିଲି, ନିଜେ ଯାଇକି ବେଡରେ ଶୋଇଲି, ଉଠିଲି, ପଡିଲି, ଟ୍ରାଏ କଲି, ବହୁତ ବଢିଲା ସେ ଜିନିଷଟା। ଆଉ ମତେ ସତରେ ଗୋଟେ ଆବାଜ ଶୁଣା ହେଲା, ମାନେ ମୁଁ ଯାଇକି ବାପା ବୋଉଙ୍କୁ ଡାକିଦିଏ, କବାଟଟା ଖୋଲିଦିଏ। ମୁଁ ଉଠିକି ଗଲି, କବାଟ ଖୋଲିଛି, ସେତେବେଳେ ବି ମୁଁ ଚାଲି ପାରୁଛି, ମୋ ଗୋଡ ହାତ ପୁରା କାମ କରୁଛି, କେବଳ ମତେ ଏତିକି ଏରିଆ ପେନ୍ ହଉଛି। ବାପା ବୋଉ ଆସିଲେ, ମାନେ ସିଏ ବି ପୁରା ଡରିଗଲେ, କହିଲେ କଣ ହେଲା ଛୁଆର। କିନ୍ତୁ ପେନ୍ ଟା ଏମିତି ଲେଭେଲର ହଉଥିଲା, ମାନେ ମତେ ଲାଗୁଥିଲା କି ଯେମିତି ଧକ୍କିନା ମୋ ନିଶ୍ୱାସଟା ବନ୍ଦ ହେଇଯିବ, ନିଶ୍ୱାସ ହିଁ ଚାଲିବନି, ଆମ ମାନେ ଡେଥ୍ ହେଇଯିବ। ମାନେ କହିବା କଥା ନୁହେଁ, ଶବ୍ଦ ନେବା କଥା ନୁହେଁ, ମାନେ ସତରେ ଫିଲିଙ୍ଗସ୍, ଗୋଟେ ରୋଗୀ ହିସାବରେ ମୁଁ ସେ ଫିଲିଙ୍ଗସଟାକୁ ପ୍ରକାଶ କରୁଛି। କ୍ଲିୟରଲି ମତେ ସେଇଟା ଫିଲ୍ ହେଲା। ସମସ୍ତେ ଆମ ପରିବାର ଲୋକ ଅଛନ୍ତି, ମୁଁ କହିଲି ମତେ ଫିଲ୍ ହଉଛି ମୋ ଗୋଡ ହାତ ବନ୍ଦ ହେଇଯିବ। ମାନେ ଆମ ଘରେ ଯୋଉ ରିଆକ୍ସନଟା ଆସିଲା ଆପଣ ବିଲିଭ କରିପାରିବେନି, ମତେ ଏତେ କଷ୍ଟ ହଉଛି। ସମସ୍ତେ ମତେ ଗାଳି ଦେଲେ, ଚୁପ୍ କର ପାଟି, କଣ କହୁଛ କର। ମାନେ ଗୋଟେ ଏମିତି ଭୟାନକ ଶବ୍ଦ ପାଟିରୁ କାଢିଲେ କୋଉ ପରିବାର ଲୋକ ସହିପାରିବେ। ପୁଣି ସେତେବେଳକୁ ମତେ ଯୋଉ ଚିତ୍କାର ଯନ୍ତ୍ରଣାରେ ଦେଖିଲେଣି ସେମାନେ, ମାନେ ଆକାପାକା ହେଇଯାଉଛନ୍ତି। ମାନେ ମୁଁ କହିଛି ଏସଟି ଫ୍ୟାମିଲି, ସଡନଲି ଗୋଟେ ସେକେଣ୍ଡ ଭିତରେ ଧଡ କିନା ଏତିକି ଯାଏ ଫିଲ୍ ହବ, ଏତିକି ଯାଏ ଫିଲ୍ ହବ, ଧଡ କିନା ବନ୍ଦ ହେଇଗଲା। ମତେ ମୋ ବାପା ସେତେ ଯାଏ, ଖାସ କରି ମୋ ବାପା ବିଲକୁଲ ବିଲିଭ କରୁନାହାନ୍ତି ଯେ ଏମିତି ଅଚାନକ କେମିତି ହେଇଯିବ ଯେ ମୋ ଛୁଆର ଗୋଡ ହାତ ବନ୍ଦ ହେଇଯିବ। ସକାଳୁ ଗାଡି ଚଲେଇଛି, ଭଲ ଥିଲା ସବୁ କିଛି, ଆଡେ ମାନେ ପୁରା ନର୍ମାଲ ଅଛି, ସୁସ୍ଥ ଅଛି, ସବୁ କିଛି ଅଛି। ଡକ୍ଟର ଯାଇକି ସଡନ ମୋ ବାଁ ଗୋଡଟା ଉଠେଇଲେ, ଏମିତି ଟେକିଲେ, ଛାଡିଦେଲେ ଗୋଡଟାକୁ, କହିଲେ ବାପା ବୋଉଙ୍କୁ ଭିତରକୁ ଡାକି କହିଲେ ପୁରା ସିରିୟସ କଣ୍ଡିସନ। ଗୋଟେ ଇଞ୍ଜେକ୍ସନ ମତେ ଦେଲେ, 3.5 ଘଣ୍ଟା ଡେଡଲାଇନ ଦେଲେ। 3.5 ଘଣ୍ଟା ଭିତରେ ତାକୁ ଶୀଘ୍ର ଆମ୍ବୁଲାନ୍ସରେ ନେଇଯାଆନ୍ତୁ ହସ୍ପିଟାଲ। ଆଉ ଫିର ବି ହସ୍ପିଟାଲ ପହଞ୍ଚିଲା ବେଳକୁ ଏଇଠୁ ଏତିକି ଯାଏ ବନ୍ଦ ହେଇଯାଇଥିଲା। ତ ଆମର ସମସ୍ତେ ଡରି ଯାଇଥିଲେ, ମାନେ ଏଇଠୁ ଆଉ ଏତିକି କେତେ ସମୟ କରିବ। ଏସଡି ଫ୍ୟାମିଲି, ଗେଲି ତ ଯୋଉ କହିଲା ତାର କଣ ସବୁ ସିମ୍ପଟମ ଦେଖେଇଲା, କେମିତି ଷ୍ଟାର୍ଟ ହେଲା, କେତେ ଭୟାନକ ସେ ସବୁ ଥିଲା ସେଦିନ ରାତି। କିନ୍ତୁ ମୁଁ ଏବେ ଯାହା ଆପଣ ମାନଙ୍କୁ କହିବାକୁ ଯାଉଛି, ସେ ସବୁ ଶୁଣିଲେ, ସେ ଆଶ୍ଚର୍ଯ୍ୟ କଥା ସବୁ ଶୁଣିଲେ ଆପଣ ମାନଙ୍କ ବି ଛାତି ଥରିଯିବ, ଆପଣ ମାନଙ୍କ ମନରେ ବି ଭୟ ସୃଷ୍ଟି ହେବ। କାହିଁକିନା ଯିଏ ବି ଏ କଥା ଶୁଣିଲା, ଏ କାହାଣୀକୁ ଶୁଣିଲା, ତାକୁ ଗୋଟେ ମାନେ ଭୟାନକ କାହାଣୀ ଭଳି ତାକୁ ହିଁ ଫିଲ୍ ହେଲା, ତାକୁ ବି କିଛି ନା କିଛି ଗୋଟେ ଆଶ୍ଚର୍ଯ୍ୟ ଅଦ୍ଭୁତ କଥା ଲାଗିଲା। ଏସଡି ଫ୍ୟାମିଲି, ମୁଁ ଆଜି ଯାଏଁ କେବେ ବି ଆପଣଙ୍କୁ ଗେଲିର ରିପୋର୍ଟ ଦେଖେ ନାହିଁ। ଏଟା ହେଲା ସେଇ ରିପୋର୍ଟ କଟକ ହସ୍ପିଟାଲରେ ଯୋଉ ପ୍ରଥମେ ଟ୍ରିଟମେଣ୍ଟ ହେଇଥିଲା। ତ ଯେତେବେଳେ ତାର ରିପୋର୍ଟ ଆସିଲା, ସ୍ପାଇନାଲ କର୍ଡରେ 6ଟା ସେଗମେଣ୍ଟ ବୋଲି ନଷ୍ଟ ହେଇଯାଇଛି ଯୋଉ, ତ ଏଇଠି ଲେଖା ହେଇଛି LETM C6 ରୁ D3 ସେଗମେଣ୍ଟ ଗୁଡାକ ସ୍ପାଇନାଲ କର୍ଡରେ ନଷ୍ଟ ହେଇଯାଇଛି ପୁରା। ତ କ୍ଲିୟରଲି ଏଠି ତା ସିମ୍ପଟମ ସବୁ ବି ଲେଖା ହେଇଛି ଯେ ଗେଲିକୁ କଣ କଣ ସେ ଟାଇମରେ ସିମ୍ପଟମ ହଉଥିଲା, ସବୁ କିଛି ଜିନିଷ ଲେଖା ହେଇଛି। ତ ୟା ଭିତରୁ ମାନେ କୌଣସି ବି ଜିନିଷ ମାନେ କାହାକୁ ବି ବିଲିଭ ହେଲାନି। ଯେତେବେଳେ ସ୍ପାଇନାଲ କର୍ଡ ଆଉ ମୁଣ୍ଡର MRI ରିପୋର୍ଟ ଆସିଲା, ସତରେ ଏସଡି ଫ୍ୟାମିଲି ଡକ୍ଟର୍ସ ମାନେ ବାର ଆଉ ଅଲଗା ମାନେ ପ୍ରଫେସର ଯୋଉମାନେ ଥିଲେ ସମସ୍ତେ ଆସିକି ବାର ଗୋଟିଏ କ୍ୱେଶ୍ଚନ ପଚାରିଲେ, ସତରେ କଣ ତମକୁ କୌଣସି ସିମ୍ପଟମ ଦେଖାଉନଥିଲା, ତମ ଦେହରେ ଜ୍ୱର ନଥିଲା? କ୍ଲିୟରଲି ସେଠି ମେନସନ ବି ହେଇଛି ଯେ ଜ୍ୱର ବି ନଥିଲା ଗେଲି ଦେହରେ, କେବଳ ବଡି ପାରାଲାଇଜ ହେଇଯାଇଥିଲା, ଏଠି ବଡି ପୁରା ପାରାଲାଇଜ ହେଇଯାଇଥିଲା ଗୋଡ ଚାହିଁ।
ତ ଯେତେବେଳେ ବାର ବାର ପଚାରୁଛନ୍ତି ଆଉ ବିଲିଭ ହଉନି ସେମାନଙ୍କୁ ଯେ ମାନେ ଏମିତି କେମିତି ହେଲା। ସେଦିନ ସକାଳୁ ତ ନିଶ୍ଚୟ ତମକୁ ଦୁର୍ବଳ ଲାଗିଥିବ, ନିଶ୍ଚୟ ତମକୁ 4-5 ଦିନ କଣ ମାସେ ପୂର୍ବରୁ ତମକୁ ୱିକ୍ ଲାଗୁଥିବ, କିଛି ଦେହ ଟେକି ଦେଲା ବେଳକୁ ତମେ ଶୋଇ ପଡୁଥିବ, ବେହୋସ ହେଲା ଭଳି ଲାଗୁଥିବ, ମାନେ ହାତ କାମ କରୁନି ଯେମିତି ବା ଗୋଡ କିଛି କାଇଁ ଲାଗୁଛି, ଚାଲି ପାରୁନି ମୁଁ ସେମିତି ଲାଗୁଥିବ। ଗେଲି କହିଲା ବିଲକୁଲ ଭି ନୁହେଁ, ସ୍କୁଟି ଟେକିବା କଥା ଶୁଣିଲେ ଆପଣ ସ୍କୁଟିଟା କେତିକି ଓଜନ ଭାବନ୍ତୁ, ସେଇଟା ଟେକିକି ଚଲେଇବା କଥା ଭାବିଲେ ଡକ୍ଟର୍ସ ମାନେ ଆଜି ଯାଏଁ କୌଣସି ଡକ୍ଟର ବିଲିଭ କରୁନାହାନ୍ତି। ଯେତେ ବି ଓଡିଶାର ଫେମସ ଡକ୍ଟର ପ୍ରାୟ ସବୁ ଡକ୍ଟରଙ୍କୁ ଆମେ ଦେଖେଇ ସାରିଛୁ, ସନାତନ ସାର୍ ହୁଅନ୍ତୁ, ବାଳକୃଷ୍ଣ କୁଆର ହୁଅନ୍ତୁ, କାଳୀପ୍ରସନ୍ନ ସାର୍ ବି ହୁଅନ୍ତୁ, ଯେତେ ଅଛନ୍ତି ଫେମସ ଡକ୍ଟର ସମସ୍ତଙ୍କୁ ଦେଖେଇ ସାରିଛୁ। ସମସ୍ତଙ୍କ ପାଖରୁ କେବଳ ଗୋଟିଏ କଥା, ଟ୍ରାନ୍ସଭର୍ସ ମାଇଲେଟିସ ର କୌଣସି ସିମ୍ପଟମ ଦେଖେଇ ନାହିଁ। ଯୋଉମାନେ ଯେତିକି ବି ମାନେ କେସ୍ ଅଛି ଟ୍ରାନ୍ସଭର୍ସ ମାଇଲେଟିସ ର, ମାନେ ସତ କଥା ଏଥିପାଇଁ ମୁଁ ଆପଣଙ୍କୁ ସେୟାର କରୁଛି ଯେ କେତେଟା ଜିନିଷ ନା ମତେ କେବେ ବିଲିଭ ହେଇଛି, ନା ଡକ୍ଟରଙ୍କୁ କେବେ ବିଲିଭ ହେଇଛି, ନା ଯିଏ ବି ଶୁଣୁଛନ୍ତି ତାଙ୍କୁ କେବେ ବିଲିଭ ହେଇଛି। ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଛି, ମାନେ କିଛି ଗୋଟେ ଅଦ୍ଭୁତ ଜିନିଷ ହବା ଭଳି ଫିଲ୍ ହେଇଛି, କିଛି ଗୋଟେ ଅଲଗା ଏନର୍ଜିର ଆଭାସ ହେଇଛି ସମସ୍ତଙ୍କୁ। ଯେ ପ୍ରଥମ ଜିନିଷ ହେଲା ଯେ ଏମିତି ଗୋଟେ ରୋଗ ହେଇଗଲା ଯେ ଯାହାର କୌଣସି ମେଡିସିନ ନାହିଁ କି ଟ୍ରିଟମେଣ୍ଟ ନାହିଁ। ପୁଣି ସଡନ ରାତିରେ ପଥର କଚାଡିଲା ଭଳି ଫିଲ୍ ହେଲା, ତ ପଥର କଚାଡିଲା କିଏ? ଥାର୍ଡ ଜିନିଷ ଏଇଟା ହେଲା ଯେ ଗେଲି ସକାଳୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, ଏତେ ସୁସ୍ଥ ଯେ ତା ଦେହରେ ଏନର୍ଜି ଅଛି ଯେ ଗୋଟେ ସ୍କୁଟିଟାକୁ ଗଡେଇକି ଘର ବାହାରକୁ ବାହାର କରିକି ସ୍କୁଟି ଚଲେଇବ, ପୁଣି ଡବଲ ନେଇକି ଯିବ, ମାର୍କେଟ ଆସିବ, ସବୁ କିଛି ଫୁଲ ଏନର୍ଜି ଅଛି। ଖୁସିରେ ବାହାଘର ମାନେ ଠିକ ହେଇଯାଇଛି ବୋଲି ସେ ଖୁସିରେ ସେଦିନ ରାତିରେ ଶୋଇଛି। ସଡନ ଗୋଟେ ରାତିରେ ଖୁସିଟା ପୁରା ଉଲ୍ଟି ପଡିଯିବ କେମିତି ବି, ମାନେ ଜଣେ କୁହନ୍ତିନି ନା, ଜଣେ ହୁଅନ୍ତୁ ଧରନ୍ତୁ ଟେନସନ ମେନସନ ବହୁତ ଅଛି, ଜଣେ ତାର ଏମିତି ପ୍ରୋବ୍ଲେମ ହେଇଗଲା, ବହୁତ ଖୁସିରେ ଜଣେ ଶୋଇଛି ଯେ ବାହାଘର ହବ ବାହାଘର ହବ, କେତେ ଖୁସି ନଥିବ ସେତେବେଳେ, କିନ୍ତୁ ଗୋଟେ ରାତିରେ ସଡନ ଏମିତି ହେଇଗଲା। ତ ଏସବୁ କଥା ଯେତେବେଳେ ଯିଏ ବି ଶୁଣୁଛି ସମସ୍ତଙ୍କ ପାଟିରୁ କେବଳ ଗୋଟିଏ କଥା ହିଁ ବାହାରିଛି ଆଜି ପର୍ଯ୍ୟନ୍ତ, ଯେ କିଛି ନା କିଛି ଗୋଟେ ଅଛି, କିଛି ତ ଗୋଟେ ଅଛି ଯୋଉଟା କି ମାନେ ଗେଲିକୁ ପ୍ରଭାବ ପକେଇଛି ଗେଲି ଦେହରେ। ଆଉ କଣ କହିବି ଏଠି ଫ୍ୟାମିଲି ବୁଝିପାରୁନି, ମୋ ପାଟି ଥଙ୍ଗଉଛି ବି, ସେଥିପାଇଁ ମତେ ବହୁତ କଷ୍ଟ ହେଇଥିଲା ସେ ଟାଇମରେ। କିନ୍ତୁ ମୁଁ କେବେ ବି ବୁଝି ପାରୁନଥିଲି କଣ ହଉଛି, ଏମିତି କେମିତି ହଉଛି ଯେ ଏମିତି ଗୋଟେ ରୋଗ ହେଇଗଲା ଯେ ତାର କିଛି ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ, ସମସ୍ତେ ଫେଲୁଅର, ସମସ୍ତେ ବସୁଛନ୍ତି, ସେ ଭଗବାନ ହିଁ ସାହା ଭରସା। ସତରେ ଏଠି ଫ୍ୟାମିଲି ଯୋଉ ଦିନ ଲାଷ୍ଟ ଡିସଚାର୍ଜ କଲେ, ପାଖାପାଖି 25-26 ଦିନ ପରେ ଡିସଚାର୍ଜ କଲେ ଗେଲିକୁ, ସେତେବେଳେ ଯୋଉ ପ୍ରଫେସର ଥିଲେ, ଏଚଓଡି ଥିଲେ, ତାଙ୍କ ପାଟିରୁ କେବଳ ଗୋଟିଏ କଥା ହିଁ ବାହାରିଲେ, ଆମେ ତ ସବୁ ଟ୍ରିଟମେଣ୍ଟ ଯାହା ବି ଆଭେଲେବଲ ଅଛି, ଟିକେ ଅଧେ ମେଡିସିନ ଅଛି, ତାକୁ ସବୁ ପ୍ରକାର ଦେଇଦେଲୁ, ଆଇଭିଆଇଜି ବି ଦିଆ ହେଇଛି ତାକୁ, ସବୁ କିଛି ଦେଇଦେଲୁ, କିନ୍ତୁ ଗୋଡ ଟିକେ ବୋଲି ଇଞ୍ଚେ ବୋଲି ବି ହଲିଲାନି, ଟିକେ ବୋଲି ବି ରେସ୍ପଣ୍ଡ କଲାନି। ତ ଯୋଉଟା କି ବହୁତ ସକିଂ ଥିଲା ସେମାନଙ୍କ ପାଇଁ। ଆଉ ସ୍ପେଶାଲି ଗୋଟେ କଥା ଏଚଡି ଫ୍ୟାମିଲି ମୁଁ କହୁଛି, ଯୋଉଟା କି ଶୁଣିଲେ ଆପଣଙ୍କ ମୁଣ୍ଡ ବି ଖରାପ ହେଇଯିବ, ଆପଣ ମାନେ ବି ବିଶ୍ୱାସ କରିପାରିବେନି। ଆପଣ ମାନେ କେବେ ଶୁଣିଛନ୍ତି ଗୋଟେ ଘା ଶୁଖିବା ପାଇଁ 4-5 ବର୍ଷ ଲାଗିଗଲା? ଗୋଟେ ଫୁଟକା, ଗୋଟେ ଛୋଟିଆ ଫୁଟକା ଆରମ୍ଭ ହେଇଥିଲା ଏଚଡି ଫ୍ୟାମିଲି, ଆପଣ ମାନେ ଏଇ ରିପୋର୍ଟ ଦେଖନ୍ତୁ, ସେ କଟକର ରିପୋର୍ଟ, ଯୋଉଠି ପୁରା ତଳେ ଏଠି କ୍ଲିୟରଲି ଲେଖା ହେଇଛି ବେଡସୋର ଡ୍ରେସିଂ, ଯେ ସେଇଟା ଆରମ୍ଭ ହେଇଥିଲା କଟକ ହସ୍ପିଟାଲରୁ ହିଁ, ଗୋଟିଏ ମାନେ ଛୋଟିଆ ଫୁଟକାଟେ ହିଁ ଆରମ୍ଭ ହେଇଥିଲା। ସେ ଛୋଟିଆ ଫୁଟକାଟା ହିଁ ପୁରା ଜୀବନଟାକୁ ବର୍ବାଦ କରିକି ରଖିଦେଲା, ପୁରା ମୃତ୍ୟୁ ମୁଖକୁ ନେଇଯାଇଥିଲା ଗେଲିକୁ। ମାନେ ଯେତେବେଳେ ଡକ୍ଟର ମାନେ ମାନେ ଯୋଉ ବେଡସୋର ଘାକୁ ଅପରେସନ କରୁଥିଲେ, ଯେତେ ଭଲ ଭଲ ଡକ୍ଟର ଅଛନ୍ତି ସବୁ ଅପରେସନ ଯେତେବେଳେ କରିଛନ୍ତି, ସେ ଟାଇମରେ ସେମାନଙ୍କ ଛାତି ଥରିଯାଏ, ହାତ କାମ୍ପି ଉଠେ, ଯେ ମାନେ କରିବୁ ନା କରିବୁନି, ଆଉ ଅପରେସନ ଆଉ ଭିତରକୁ କାଟିବୁ କେମିତି, ଆଉ ନାହିଁ ଭିତରେ ଯେ କାଟିବା ପାଇଁ, ଯେ ଏତେ ଖାଲ ଭିତରୁ ଭିତରୁ ଖାଇଗଲା, ପ୍ରତ୍ୟେକ ଦିନ ଖାଇଲା। ସାଙ୍ଗେ ସାଙ୍ଗେ କରିକି ଯାଇଥିବେ, ତାର ମାନେ ଦିନରେ କରିକି ଯାଇଥିବେ, ସନ୍ଧ୍ୟାବେଳେ ଆସିକି ଡ୍ରେସିଂ କଲା ବେଳକୁ ସେ ଆହୁରି ଭିତରକୁ ନଷ୍ଟ ହେଇଯାଇଥିବ, ତ ମାନେ ଖରାପ ହେଇଥିବ, ପଚି ଗଲା ଭିତରକୁ। ଯେତେ ଟ୍ରିଟମେଣ୍ଟ କଲେ, ଯେତେ ମେଡିସିନ ଆଣିଲେ, ଯେତେ ଯାହା କଲେ, କୌଣସି ପ୍ରକାର ଭଲ ହେଲା ନାହିଁ, ଯୋଉଟା କି ଶୁଣିଲେ ଇମ୍ପସିବୁଲ ଯେ ଏମିତି ଗୋଟେ ଘା ହେଲା, ଯୋଉ ଘାକୁ ମାନେ କେହି ଭଲ କରିପାରିଲେନି। 4-5 ବର୍ଷ ହେଇଗଲା, କେହି ଭଲ କରିପାରିଲେନି। ଗୋଟେ ଘା, ତା ଏଇ ପୁରା ମାନେ ଏଇ ଯୋଉ ଅଣ୍ଟା ପୋର୍ସନଟା, ପୁରା ଏଇ ପୋର୍ସନଟା ପୁରା ଗାତ ଖାଲି ଖୋଳା ହେଇଛି, ମାନେ ଘାରେ ଏଡେ ଏଡେ ବଡ ବଡ ଗାତ ଖୋଳା ହେଇଛି, ଯେ ଖାଇ ଖାଇ ପୁରା କିଡନୀ ପାଖ ଯାଏ ପହଞ୍ଚି ଯାଇଥିଲା। ଏମିତିକି ସେ ଯୋଉ ଘାର ମାଂସକୁ ବି ଟେଷ୍ଟ କରିବା ପାଇଁ ବି ପଠା ହେଇଥିଲା, ଯେ ମାନେ କାଳେ କିଛି ସେଠି ଇନଫେକ୍ସନ ହଉଛି, କିଛି ନର୍ମାଲ ରିପୋର୍ଟ, ପୁରା ନର୍ମାଲ, କିଛି ବି ବାହାରିଲାନି ଯେ କାହିଁକି ଖାଇଯାଉଛି ଘା, କାହିଁକି କାହିଁକି ପଚି ଯାଉଛି, ତାର କୌଣସି ରିଜନ ବାହାରିଲାନି। ଏସବୁ ଶୁଣିବା ପରେ ବିଲକୁଲ ବି ବିଶ୍ୱାସ ହୁଏନି
ସେମାନେ ଏମିତି ବି ଗୋଟେ କୌଣସି ଜିନିଷ ଏକ୍ଜିଷ୍ଟ କରେ ଦୁନିଆରେ ଯୋଉ ଜିନିଷର କୌଣସି ଏକ୍ସପ୍ଲାନେସନ ନାହିଁ। ମୁଁ ଜାଣିନି ଆପଣ ମାନେ ଯୋଉ ଜିନିଷର କୌଣସି ଏକ୍ସପ୍ଲାନେସନ ନାହିଁ ତାକୁ କଣ ମାନେ କୋଉ ଶବ୍ଦ ଦେବେ କୋଉ ଶବ୍ଦ ଦଉଛନ୍ତି। କିନ୍ତୁ ସେଇ ଦିନଠୁ ଭଗବାନଙ୍କ ପ୍ରତି ଗୋଟେ ଏମିତି ବିଶ୍ୱାସ ଆସିଲା ଭଗବାନଙ୍କ ଛଡା ଯେମିତି ଆଉ ଆମର କେହି ସାହାରା ହିଁ ନାହିଁ ସେଇଆ ମାନେ ଫିଲ୍ ହେଲା ଯେ ମାନେ ମେଡିକାଲ ସାଇନ୍ସ ସବୁଆଡୁ ସବୁ ପ୍ରକାରରୁ ବ୍ଲକ ନା ଘା ଭଲ କରିପାରୁଛି ନା ହଉଛି ରୋଗକୁ ବି ଭଲ କରିପାରୁଛି କିଛି ମାତ୍ରାରେ ଯୋଉ ଘାର ଟ୍ରିଟମେଣ୍ଟ ଫଳରେ କିଛି ମାତ୍ରାରେ ଯୋଉ ଇମ୍ପ୍ରୁଭ ହାଲକା ଟିକେ ହେଲା ତ ସେଇଟା ଟିକେ ମାନେ ଯୋଉ ନୂଆ ମେଡିସିନ ଗୋଟେ ମିଳିଲା ଯୋଉଟା କି ମାନେ ଯୋଉ କୁହନ୍ତିନି ନା ଯୋଉ ଆଲୋକ ଦେଖାହବା ଅନ୍ଧକାରରୁ ଯୋଉ ଛୋଟିଆ କିରଣଟେ ଦେଖାହବ ସେଇ ଛୋଟିଆ କିରଣକୁ ଆଶା କରିକି ହଉ ଯେମିତି ପ୍ରଭୁ ଠାକୁରଙ୍କୁ ଜଗନ୍ନାଥ ଡାକିଯାଏ ମାନେ ସେତେବେଳେ ସମସ୍ତେ ଦେଖିବାକୁ କରିବାକୁ ଆସିଲେ ସମସ୍ତେ ବିଶ୍ୱାସ କଲେ ଆଉ ବଞ୍ଚିବନି ପୁରା ଶରୀର ଏଇ ଏରିଆଟା ଜଙ୍ଘ ଦୁଇ କଡ଼ ଅଣ୍ଟାଟାକୁ ପୁରା କଟା ସରିଲାଣି ଆଉ କିଡନୀକୁ ପାଇଯିବ ଆଉ ବଞ୍ଚିବ ନା ତାପରେ ସେତେବେଳେ ଆଉ କଥା ବି କହିପାରୁନଥିଲି ପୁରା ଇଏ ସେଲାଇନ୍ ଟିକେ ଟିକେ ଚଲଉଥିଲେ ଯାହା ଖାଦ୍ୟ ପାଣି ସବୁ ବନ୍ଦ ହେଇଯାଇଥିଲା ସମସ୍ତେ ଦେଖିବାକୁ ଆସିଲେ ସମସ୍ତେ ଭାବିଲେ ଆଉ ବଞ୍ଚିବନି ମରିଯିବ। ଯାହା ବି ହଉ ସେଇ ଭଗବାନଙ୍କୁ ହିଁ ଡାକି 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 ଯେତିକି ଯାହା ଛୋଟିଆ ମୋଟିଆ ଟ୍ରିଟମେଣ୍ଟ ଅଛି ଡ୍ରେସିଂ ବେଡସର ଡ୍ରେସିଂ ଫିଜିଓଥେରାପି ବି ବନ୍ଦ ମାନେ ହେଇଗଲା କାହିଁକି ନା ବେଡସର ଘା କିଛି କରିବାକୁ ଦେଲା ନାହିଁ। ଯାହା ବି କଲେ ସାଙ୍ଗେ ସାଙ୍ଗେ ଫାଟିଗଲା ଯାହା ବି କଲେ ଫାଟିଗଲା ତ ବାର ବାର ଟ୍ରାଏ କରିଛି ଫିଜିଓଥେରାପି କରିବାକୁ କିନ୍ତୁ ଏ ବେଡସର ଘା ଯେତେ ଯାଏଁ ନ ଶୁଖିଛି ଏଇ ଯୋଉ ଲାଷ୍ଟ 6-7 ମାସ ହେଲାଣି ଦେଖୁଛନ୍ତି ଆପଣ ମାନେ ଗେଲିକୁ ପରିଶ୍ରମ କରିକି ଯୋଉ ଆଜି ଯାଏଁ ଠିଆ ହେଇଯାଇଛି ୱାକର ଧରିକି ଠିଆ ହେଇଯାଇଛି କେବଳ ସେଟା ସମ୍ଭବ ହେଇପାରିଲା ବେଡସର ଘା ଶୁଖିଲା ସେଥିପାଇଁ ଏତିକି ଡରରେ ବଞ୍ଚୁଛେ ମାନେ ମୁଁ ପଡେଇଲେ ଉଠିଲେ ବସେଇଲେ ଘା ବାଜିବ ମାନେ 24 ଘଣ୍ଟା ମନରେ ଗୋଟେ ଜିନିଷ ହେଇଯିବ ମାନେ ଏମିତି ଯନ୍ତ୍ରଣା ସେଥିରେ ମିଳିଛି ମାନେ କହନ୍ତି ନା ମରଣ ମୁହଁରୁ ବଞ୍ଚିକି ସେ ଘା ଇଏରୁ ଆସିଛି ଆଉ ଏତେ ଯନ୍ତ୍ରଣା ମାନେ ମୁଁ ପୁରେଇ ଦେଇଛନ୍ତି ମୋ ଶରୀରକୁ ପୁରା ଚାଲିଥାଏ ମାନେ ସେ ଆବାଜ ବି କାନକୁ ଶୁଭିଛି ସେତେବେଳେ ମୋ ପାଖରେ କିଛି ଅପସନ ନଥାଏ ମୁଣ୍ଡକୁ ଚାପିକି କାଳିଆକୁ ମା ତାରିଣୀକୁ ଡାକୁଥାଏ ହଉଲୋ ଦିନ ଦିନ ମତେ ଭଲ କରିଦବୁ। ମୁଁ ଚାହୁଁଛି ମୋ ଗୁଲୁ ସହ ବାପା ବୋଉଙ୍କ ସହ ବଞ୍ଚିବାକୁ ବୋଧେ ସହିବନି ଆଜି ଦିନ ଦିନ ମୁଁ ଭଲ ହେଇଯିବି ସେ ବିଶ୍ଵାସରେ ମତେ ସେ ଯନ୍ତ୍ରଣାକୁ ମୁଁ ମାନେ ଆଗରୁ ସେ ପରିଶ୍ରମ ବହୁତ କରିଛି ପରିଶ୍ରମ ବହୁତ କରିବାକୁ ଚେଷ୍ଟା କରିଛି ଯେ ଅପରେସନ ଭଲ ହବା ହେଇକି ପାଇଁ ଆସିବା ପରେ ହିଁ ଫିଜିଓଥେରାପି କିନ୍ତୁ କରାହେଇଛି। ସେଇ ଯୋଉ ଘା ଯୋଉ ଏଡେ ବଡ ବଡ ଖାଲ ହେଇକି ଭିତରକୁ ଖାଇଗଲା ସେ ଦେହର ସବୁ ଯାକ ଏନର୍ଜି ଟାଣିଲା ତା ଦେହର ବଳ ହିଁ ରହିଲାନି ଯେ ସେ ନିଜକୁ ଉଠେଇ ପାରିବ ବା ଅନ୍ୟ କୌଣସି ଅଙ୍ଗରେ ରିକଭରି ହବ ସେ ଘା ସବୁ ଯାକ ଏନର୍ଜି ଟାଣି ନେଲା କେବଳ ମାନେ ସେ ଯୋଉ ପଚିବନି ବୋଲି ଆଉ ଅଧିକା ପଚିବନି ବୋଲି ଏମିତି କଣ ହେଇଗଲା ଯେ ସେ ଘାରେ ସେ ପଚି ପଚି ଚାଲିଲା ଯେତେ ଡକ୍ଟର ଦେଖେଇଲେ ଯେତେ ଥାକିଲେ ତାର କୌଣସି ମାନେ କିଛି ସଲ୍ୟୁସନ ହିଁ ବାହାରିଲାନି କି କୌଣସି ମାନେ ଇମ୍ପ୍ରୁଭମେଣ୍ଟ ହିଁ ଦେଖା ହେଲାନି ଏମିତି ତ ଆଜି ପର୍ଯ୍ୟନ୍ତ ସତରେ କୋଉଠି ବି ଦେଖିନି କି ଶୁଣିବି ନାହିଁ ଯେ ଏମିତି ବି ଅଛି ଗୋଟେ କିଛି ଜିନିଷ ହଁ ବେଡସର ଶୁଣିଛେ କିନ୍ତୁ ଟାଇମ ଲାଗେ ବି ସେ ବେଡସର ଘା ଭଲ ହବାକୁ ସେଟା ବି ଶୁଣିଛେ ଆମେ ଯେ ହଁ ବେଡସର ଘା ଟିକେ ଟାଇମ ଲାଗେ ମାସେ 2 ମାସ 5 ମାସ 6 ମାସ ଲାଗେ 5 ବର୍ଷ ଇମାଜିନ କରିବନି ଯେ ଗୋଟେ ବେଡସର ଘା ଶୁଖିବା ପାଇଁ 5 ବର୍ଷ ଲାଗିଗଲା କେବଳ ତା ମାନେ ମାଂସ ରିକଭର କରିବା ପାଇଁ ବିଲିଭ ହଉନି କିଛି ତ ଗୋଟେ ରହୁଛି ଯୋଉଟା କି ହୁଏତ ମାନେ ମଣିଷ ଇଏରୁ ବାହାରେ ମେଡିକାଲ ସାଇନ୍ସ ବାହାରେ କିଛି ତ ଗୋଟେ ଜିନିଷ ଏମିତି ରହିଛି ଯୋଉଟା କି ମାନେ ସମ୍ପୂର୍ଣ୍ଣ ରୂପେ ଆମେ ଭଗବାନଙ୍କ ଉପରେ ହିଁ ଛାଡି ଦେଇଛେ କେବଳ ଭଗବାନ ହିଁ ଏ କ୍ଷେତ୍ରରେ ସାହା ଭରସା ଅନ୍ୟ କୌଣସି ଜିନିଷ ଆମକୁ ମାନେ ଇଏ କରିପାରିବନି ସତରେ ଏଚ ଡି ଫ୍ୟାମିଲି କୋଉ କୋଉ ହସ୍ପିଟାଲ ଯାଇଛେ ତାର କିଛି ଠିକ ଠିକଣା ନାହିଁ କେତେ ରିପୋର୍ଟ ସବୁ ପଡିଛି ମାନେ ଘର ଭିତରେ ତାର ବି ଠିକ ଠିକଣା ନାହିଁ ଗୋଟେ ମାନେ ଗୋଟେ ଥାକର ଅଧା ଫୁଲ ରିପୋର୍ଟ କେବଳ କେବଳ ରିପୋର୍ଟ ପରେ ରିପୋର୍ଟ ହସ୍ପିଟାଲ ଅଲଗା ଅଲଗା ହସ୍ପିଟାଲ କେବଳ ଆଉ ସତ କହୁଛି ଏଚ ଡି ଫ୍ୟାମିଲି 2022 ମସିହାରେ ଯେତେବେଳେ ଆମେ ମ୍ୟାରେଜ କଲେ ତା ପରଠୁ ହିଁ ଗେଲିର ଘା ଭଲ ହବା ଆରମ୍ଭ ହେଲା ସେତେ ଯାଏଁ କେବଳ ମାନେ ଯୋଉ କୁହନ୍ତି ନା ମଲମ ଲଗେଇ ଦେଇକି ଷ୍ଟିଚ ପକେଇ ଦେଇକି ଖାଲି ମାନେ ଆଡଜଷ୍ଟ କରିକି ଚାଲିବା କଥା ବହୁତ ଡ୍ରେସିଂ ଯାଇଛି ବହୁତ ଦାନ୍ତ କାମୁଡିକି ସହିଛି ଗେଲି ପୁରା ମୁହଁରେ କନା ଚାପିକି ଇଏ କରିକି ସେ ଡ୍ରେସିଂ ସେ ଇଏ ସବୁ କିଛି ସହିଛି ଯେତିକି କଷ୍ଟ ଯନ୍ତ୍ରଣା ସହିଛି ଜଣେ ଟ୍ରମାକୁ ହିଁ ପଳେଇବ ସତ କଥା ଟ୍ରମାକୁ ଚାଲିଯିବ ବହୁତ କିଛି ଜିନିଷ ଅଛି ଏଚ ଡି ଫ୍ୟାମିଲି ଯାହାର କୌଣସି ଏକ୍ସପ୍ଲାନେସନ ନାହିଁ
ଯୋଉଥିପାଇଁ ଆମେ ସେଇ କାଳିଆ ସାଆନ୍ତକୁ ଚାହିଁକି ରହିଛେ, ସେଇ ଦିନେ ଆମକୁ ଭଲ କରିବ। ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଆମର ସାହା ଭରସା। ତାଙ୍କୁ ହିଁ ଡାକି ଏବେ ଫିଜିଓଥେରାପି କରି ଚାଲିଛୁ। ଆଶା ବାନ୍ଧିଛନ୍ତି ପ୍ରଭୁ ଆମ ମନରେ ଯେ ହଁ ଏବେ ବୋଧେ ଆମ ଗେଲି ଭଲ ହେଇଯିବ, ଭଲ ଆଡକୁ ଯାଉଛି, ହୁଏତ ରିକଭରି କରିଯିବ, ହୁଏତ ସମ୍ପୂର୍ଣ୍ଣ ଭଲ ହେଇକି ନିଜ ଘରେ ଚାଲିପାରିବ। କଣ ହବ କଣ ନାହିଁ ଫ୍ୟୁଚର ତ କିଛି ଜଣା ନାହିଁ, ବାସ୍ ଗୋଟେ ଆଶା ବାନ୍ଧିକି ଚାଲିଛୁ ଆମେ ମନରେ। ଦିନେ ଆମ ଗେଲି ଭଲ ହେଇଯିବ, ମୋ ହାତରେ ହାତ ଏମିତି ଧରିକି ଚାଲିବ ମୋ ସହ। ମାନେ ବହୁତ ଧୈର୍ଯ୍ୟ ଧରିକି, ବହୁତ ମାନେ ନିଜକୁ ଇମୋସନାଲି ଷ୍ଟେବୁଲ କରିକି ଚାପିକି ସେ ବିଷୟରେ ଆପଣଙ୍କୁ ସେୟାର କର। ଆଉ ଆପଣ ମାନଙ୍କ ସହ ସେୟାର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମାନେ ଜାଣିଲେ ସିନା ସବୁ ଜିନିଷ ଆପଣ ମାନେ ବୁଝିପାରିବେ ଯେ କଣ ଚାଲିଛି, କଣ ହଉଛି, କୋଉ କଷ୍ଟରେ ଅଛି ଆମ ଗେଲି। ତ ସେଥିପାଇଁ ବେଳେ ବେଳେ ଆପଣ ମାନଙ୍କୁ ସେୟାର କରିଦଉ, କଲେ ବି ବହୁତ ଭଲ ଲାଗେ, ଆମ ମନ ବି ବହୁତ ଶାନ୍ତ ପଡିଯାଏ, ବହୁତ ମାନେ ଫିଲ୍ ହୁଏ ଯେ ହଁ ଆମ ନିଜର ଲୋକ କେହି ଜଣେ ଅଛନ୍ତି। ଜେଏସଡି ଫ୍ୟାମିଲି ଆହୁରି ବହୁତ ସାରା ଜିନିଷ ଅଛି, ବହୁତ କଥା ଅଛି ଯୋଉଟା କି ମାନେ ଗୋଟେ ଭିଡିଓରେ କହିବା ସମ୍ଭବ ନୁହେଁ। ସମୟ ଆସିଲେ ସେସବୁ ବି ଆମେ ସେୟାର କରିବୁ ଆପଣ ମାନଙ୍କ ସହ। ବାସ୍ ଆଜି ରହିଲୁ। ଜୟ ଜଗନ୍ନାଥ।